ଫଟଫଟ ଗାଡ଼ିରେ ଆପଣମାନଙ୍କୁ ଦେଖେଇବି ଭାଇ ମାନେ ବଢିଆ ବଢିଆ ନଜରା କେତେ ମସ୍ତ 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 ଜାଗା ମାନେ ଭିଡ଼ିଓକୁ ଲାଇକ୍ କରିବେ ଶେଷ ପର୍ଯ୍ୟନ୍ତ ଦେଖିବେ କମେଣ୍ଟ କରିବେ ସବସ୍କ୍ରାଇବ୍ କରିବେ ମୋ ପାଇଁ ଗୋଟେ କିସ୍ ଗୋଟେ ପଠାଇ ମସ୍ତ ହେଇଛି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି ଆମ ଏରିଆର ଧାନ ଆଉ ତୁମ ଏରିଆର ଧାନ କେମିତି ଅଛି ଆପଣମାନେ ଟିକେ କମେଣ୍ଟ କରିକି କହିବେ କିନ୍ତୁ ଏ ଏରିଆର ଟିକେ ପତଳା ଅଛି ଆମ ଏରିଆର ଧାନ ମସ୍ତ ଅଛି ଏଇଟା ଏଇଠି ଦେଖନ୍ତୁ ମହାପୁର ଛୋଟ ଅଛି ଦୁଇ ଦିନ ଗଲେ ବାହାରିବ ଆପଣମାନଙ୍କୁ ପଠାଇ ଦେବି ଗୋଟେ ଗୋଟେ ପାର୍ଟରେ ମୋତେ କମେଣ୍ଟ କରିକି କୁହ କାହା କାହା ଦରକାର ଅଛି ମୁଁ ଖାଇବା ଲୋକ ମୁଖା ଖାଇବା ଲୋକ କମେଣ୍ଟ କରିକି କୁହ ଜଲ୍ଦି ଦେଖନ୍ତୁ ଭାଇମାନେ ଏଇଟା ହେଉଛି ଶିର୍ଷିର ଡଙ୍ଗରି ଆମେ ଏଇଠି ପହଞ୍ଚିଗଲୁ ଶିର୍ଷିରେ ଏଇ ଟିକେ ଆଗକୁ ଅଛି ଶିର୍ଷି ଏଇଟା ହେଉଛି ତାଙ୍କର ପର୍ବତ ଆମର ଦେଖିବା ବଲବା ଡଙ୍ଗରି ଆଗେ ଆସେ ଟିକର ଗାଁ ଦେଖବା ଆସେ ଆମେ ଝିଲି ଭିତରେ ଲୁକଲୁ ଆସେ ତରତରି ତରତରି ଏ ଭାଇ ଆମର ଯିବେ ନା।